ଆସିଛି ଆଲୋକର ପର୍ବ ଦୀପାବଳି। ଭୁବନେଶ୍ୱରରେ ପଡ଼ିଛି ମାଟି ଦୀପର ବର୍ଣ୍ଣାଢ୍ୟ ବିକ୍ରୟ ଓ ପ୍ରଦର୍ଶନୀ। କେବଳ ମାଟି ଦୀପ ନୁହେଁ, ଟେରାକୋଟାର ବିପୁଳ ସମ୍ଭାର ଦେଖିବାକୁ ମିଳୁଛି ରାଜଧାନୀର ପ୍ରଦର୍ଶନୀ ପଡ଼ିଆରେ। ହାତୀ, ଘୋଡ଼ା, ଦେବ ବିଗ୍ରହ, ଫୁଲଦାନୀ, କଣ୍ଢେଇ ସମେତ ନାନା ରକମର ଘରକରଣା ସବୁ ତିଆରି ହୋଇଛି ମାଟିରେ। ନାନା ରଙ୍ଗର ନାନା ଡିଜାଇନ। ଦିନେ ମାଟି ସାମଗ୍ରୀର ଥିଲା ଗୋଟିଏ କେବଳ କଳା ରଙ୍ଗ, ଏବେ ଅନେକ ପ୍ରକାର ରଙ୍ଗରେ ଢେର ସାରା ଉତ୍ପାଦ ବଜାରକୁ ଆସୁଛି। ବଡ଼ କଥା ହେଉଛି କାରିଗର ନିଜେ ଉପସ୍ଥିତ ରହି ନିଜର ଦ୍ରବ୍ୟ ବିକ୍ରି କରୁଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲାରୁ କାରିଗରମାନେ ଆସି ନିଜ ଉତ୍ପାଦିତ ଟେରାକୋଟା ସାମଗ୍ରୀର ବିକ୍ରିର ସୁଯୋଗ ନେଇଛନ୍ତି। ହସ୍ତଶିଳ୍ପ ନିର୍ଦ୍ଦେଶାଳୟ ପକ୍ଷରୁ ଆୟୋଜିତ ମୃତ୍ତିକା 2023ରେ 162 ଷ୍ଟଲରେ 300 କାରିଗର ନିଜର ଉତ୍ପାଦ ଜରିଆରେ ଶୁଣାଇଛନ୍ତି 300 କାହାଣୀ। ଯାଜପୁର ଜିଲ୍ଲାର କୁମ୍ଭକାର ପରିବାରରୁ ଆସିଥିବା ଶିଳ୍ପୀମାନେ ଏଥିରୁ ମାସିକ 5000 ଆୟ କରୁଥିବା ନେଇ ଖୁସି ବ୍ୟକ୍ତ କରିଛନ୍ତି। ଆମେ ଏ କାମ ଶିଖିଥିଲୁ ବୋଲିକି, ଆମେ ଘର ପାଖରେ ଶିଖିଥିଲୁ ବୋଲିକି ଆମେ 2 ପଇସା ରୋଜଗାର କରିକି ଘର ପାଖରୁ ବି ବେପାରୀ ଆସିକି ନେଇଯାଆନ୍ତି। ଆମେ ବି ଶିଖିଥିଲୁ ବୋଲି କରିକି 2 ପଇସା କରଣାରେ ବସିକି ଖାଇପାଇଲୁ। ବାହାରକୁ ଯାଇଥିଲେ ଆମେ କ'ଣ ଖାଇପାରିଥାନ୍ତୁ, ଚଳିପାରିନଥାନ୍ତୁ। ଆମ ଫ୍ୟାମିଲି ଆମେ 5 ଜଣ ହେଲୁଣୁ, 5 ଜଣ ଆମେ ଏଇ ବୃତ କରିକି ନିଜେ ଆମେ ଘରେ ଶୋଇବା ଅପେକ୍ଷା ଏଇ ମାଟି କାମ କରୁ। ମାଟି କାଟିକିନା ତାକୁ ଶୁଖେଇବୁ, ଗ୍ରାଇଣ୍ଡର ହେବ ତାକୁ ତୋଳିକିନା ଆଣିବୁ, ମାଟି ମଡ଼ା ଯାଇଥିବ ତାକୁ ଗୁଳା କରିକିନା ଦିଆଯିବ, ମେସିନ୍ରେ ଥୋଇଲେ ତାକୁ ମେସିନ୍ ଦୀପ ବାହାରିବ। ହଁ, କିଛିଟା ହେଇ ଚାଲିଛି ବ୍ୟବସାୟ। ଆସି ପ୍ରଥମ 2-3 ଦିନ ଟିକେ ମାନ୍ଦା ରହିଲା, ଟିକେ ଜଣା ହେଇନଥିଲା। ତାପରେ ଯେଉଁ 3 ଦିନ ହେଲାଣି, ଦିନକୁ 4000-5000 ଏମିତି ଦିନକୁ 3 ଦିନ ହେଲାଣି ବିକ୍ରି ହେଉଛି। ଯାଜପୁରରୁ ମେଳାକୁ ଆସିଛନ୍ତି ଅନେକ ଶିଳ୍ପୀ, ସେମାନଙ୍କ ଉତ୍ପାଦ ମଧ୍ୟ ମେଳାରେ ବେଶ ଭଲ ଭାବେ ବିକ୍ରି ହେଉଛି। ଦିନକୁ ସେମାନେ 5000ରୁ ଅଧିକ ଟଙ୍କାର ଟେରାକୋଟା ସାମଗ୍ରୀ ବିକ୍ରି କରୁଛନ୍ତି। କୁମ୍ଭକାର ପରିବାର କୌଳିକ ବୃତ୍ତି ସଙ୍କଟରେ ପଡ଼ିଥିବା ବେଳେ ମାଟିରୁ ଟେରାକୋଟା ଆଡ଼କୁ ଯିବା ପାଇଁ ସେମାନଙ୍କୁ ପ୍ରେରଣା ଦେଇଛନ୍ତି ମାଷ୍ଟର ଟ୍ରେନର ପରଶୁରାମ ବେହେରା। ପରଶୁରାମ ନିଜେ ଏଠାରେ ଉପସ୍ଥିତ ରହି ଶିଳ୍ପୀମାନଙ୍କୁ ଉତ୍ସାହିତ କରିଛନ୍ତି। ପରଶୁରାମ କୁହନ୍ତି, ହାଣ୍ଡି ମାଠିଆ କଳସୀ ପେଟର ଫୋକ ମେଣ୍ଟାଇ ନପାରିବା ଫଳରେ ଶିଖିଲି ଏହି ଟେରାକୋଟା କାମ। ଏଥିରୁ ଆୟ ଟଙ୍କାରେ ଘର ଖଣ୍ଡିଏ କରିବା ସହିତ 3 ଝିଅଙ୍କୁ ବାହା ଦେଇଛି। ମାସକୁ 20000 ଆୟ କରିବା ସହିତ ଅନ୍ୟ 25 ଜଣଙ୍କୁ ଶିଖାଇଛି ଏହି କାମ। ଗୋଟେ ପରଦୁଆରେ ଯାଇକରି ମୁଣ୍ଡ ବିକିବା ଅପେକ୍ଷା ମୁଁ ଯଦି ମୋ ଘରେ କାମ କରିକିରି ପଦାରେ 20000 ଇନକମ୍ ହେଉଛି, ଯଦି ଘରେ ରହିକିରି ଶାଗ ପଖାଳ ଖାଇକିରି ମୋ ପିଲା ଛୁଆ ବନ୍ଧୁବାନ୍ଧବ ସାହି ପଡ଼ିଶା ଘରେ ମୁଁ କାମ କଲି, 5 ଜଣ ଦେଖିପାରିଲେ ଶିଖିପାରିଲି, ସେଠୁ 10000 ହେଲେ ମୋ ସବୁଠୁ ଭଲ। କିନ୍ତୁ ଚଳିପାରୁଛୁ, ମୋର ଆଉ ଅଲଗା ଜମିବାଡ଼ି ନାହିଁ କି ଚାକିରି ନାହିଁ କି ବାକିରି ନାହିଁ କିଛି ନାହିଁ, ଏଇ ଟେରାକୋଟା କାମ କରିକିରି ମୁଁ 5 ଜଣ ପରିବାର ଚଳେଇ ପାରିଛି, ଘରଦ୍ୱାର କରିଛି, 3-3 ଝିଅ ବାହାର କରିଛି, ଏବଂ ମୁଁ ଏ ସମାଜରେ ଲୋକଲୋଚନକୁ ଆସିପାରିଛି। ଆଲୁମିନିୟମ ଓ ପ୍ଲାଷ୍ଟିକ ଯୁଗରେ କୁମ୍ଭକାର ପରିବାର କୌଳିକ ବୃତ୍ତି ସହିତ ସଂଘର୍ଷ କରୁଥିବା ବେଳେ ଟେରାକୋଟା ସାମଗ୍ରୀ ଓ ବଢ଼ୁଥିବା ବଜାର ଶିଳ୍ପୀଙ୍କର ଶଙ୍କା ଦୂର କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକଙ୍କ ସହିତ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।